ପିଲାଦିନର କଥା ମୋର ମନେ ପଡ଼ିଯାଉଛି। ନମସ୍କାର ସାଙ୍ଗମାନେ, ମୋର ପିଲାଦିନର କଥା ମନେ ପଡ଼ିଯାଉଛି। ଝିଆରୀ ମୋର କେତେ ସୁନ୍ଦର ଦିଟା କଣ୍ଢେଇ କରିଥିଲା। ମୁଁ କହିଲି ପିଲାଦିନେ ବି ଆମେ ଏମିତି ଖେଳୁଥିଲୁ। ପୁଅ ଆସି ଦେଖି ତାକୁ ହସିଲା, କହିଲା ମାମା ବହୁତ କ୍ୟୁଟ୍ ହେଇଛି, ବହୁତ ବଢ଼ିଆ ଲାଗୁଛି କଣ୍ଢେଇ ଗୁଡ଼ାକ। ଲକି ଦିଦି ଏତେ ସୁନ୍ଦର କଣ୍ଢେଇ ମାଟିରେ କରିଛି। ଭାଉଜ ଝାଡ଼ା ବାନ୍ତି ହେଇ ପୁରା ନୟାନ୍ତେ, ସିଏ ଚୁଡ଼ା କଦଳୀ ଟିକେ ଖାଇଦେଲେ ମେଡ଼ିସିନ ଖାଇବେ ଲାଗି। ଝିଆରୀ କହିଲା ହାଏ ସାଙ୍ଗମାନେ, ସିଏ ଟିକେ ହାତ ହଲେଇ ଦେଲା। ଆମେ 4ଟା ବେଳେ ବୋଉ ଆରିସା ପିଠା ପାଇଁ ଚୁନା ଜନ୍ତି ଦେଇଥିଲା। ଆମେ ସମସ୍ତେ ବସିକି ପିଠା ଗଢ଼ୁଥିଲୁ। ମୋତେ ତ ପିଠା ଆସିଲାନି। ବୋଉ କହିଲା ଏମିତି କ'ଣ ପିଠା କରୁଛୁ, ଭଲ ଦେଖାଯାଉନି, ତୁ ଉଠିକି ପଳା। ମୁଁ ଉଠିକି ପଳେଇ ଆସିଲି। ଆମ ଘର କତିରେ ଗୋଟେ ଝିଅଟାକୁ ଡାକିକି ସିଏ ବହୁତ ବଢ଼ିଆ ବଢ଼ିଆ ପିଠା ଗଢ଼ିଦେଲା। ବୋଉ ବି ଗଢ଼ିଲା, ଆମ ଝିଆରୀମାନେ ବି ଗଢ଼ିଦେଲେ। ଆମମାନଙ୍କର ହେଉନଥିଲା, ସେଇ ଝିଅଟାର ବହୁତ ବଢ଼ିଆ ପିଠା ହେଉଥିଲା। ବୋଉ କହିଲା ଦେଖିଲୁ ସିଏ କ'ଣ ଗୋଟେ ଶାଶୁ ଘରକୁ ଗଲାଣି ଝିଅଟା କି, ସିଏ ଗୋଟେ ଅବାଡ଼ୁଆ ଝିଅଟା, ସିଏ କେମିତି କେତେ ବଢ଼ିଆ ପିଠା କରିଛି, ତେତେ ପିଠା ଆସୁନି, 2ଟା ପିଲାର ମାଆ ହେଲୁଣୁ। ମୁଁ କହିଲି ବୋଉ ଏରା ମୋତେ କହନି, ଆଉ ଯାହା କହିବୁ କରିବି। ପିଠା ଗଢ଼ା ଗଢ଼ି ମୋତେ ଆସିବନି। ମଣ୍ଡା ପିଠା, ଆରିସା ପିଠା ଏରା ଆସିବନି, ଆଉ ସବୁ ପିଠା ଆସିବ। ମଣ୍ଡା ପିଠା ଟିକେ ଟିକେ ଆସିଲାଣି, କିନ୍ତୁ ଏତେ ବି ଭଲ ଆସୁନି କହିଦେଇ ଭାଉଜଙ୍କୁ କହିଲି ଭାଉଜ ପିଠା ଗୁଡ଼ାକ ଭଲ ଫୁଲୁଛି। ଭାଉଜ କହୁଛନ୍ତି ତମେ ଯେମିତିଆ ଗଢ଼ିନା ବଢ଼ିଆ ଫୁଲିବ। ରହୁଛି, ଜୟ ଜଗନ୍ନାଥ।